ଓଁ ଜୟ ଶ୍ରୀ ସୀତାରାମ ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ ରାମଙ୍କୁ ଯୋଗାଇ ଅଭିଷେକ କୌଣଟେ ଦଶରଥଙ୍କର ସଂକଳ୍ପ ଓ ରାଜାଗଣ ନିମନ୍ତ୍ରଣ ଶେଷ ଭାଗ ହିଂସା ନ କରନ୍ତି ନୁହନ୍ତି ଅଶାନ୍ତି ସବୁବେଳେ ବିନୟରେ କଥା କହୁଥାନ୍ତି ଯେବେ କେହି କୂଟ କହି ରସ ବହିମାନେ ସେ କଥାକୁ ନ ଧରନ୍ତି ନ ଶୁଣନ୍ତି କାନେ କେହି ଯେବେ କିଛି ମାତ୍ର ଉପକାର କରେ ସର୍ବଦା ସେ ରଖିଥାନ୍ତି ସେ କଥା ମନରେ କେହି କେବେ ତାହାଙ୍କର କଲେ ଅପକାର ତାହା ମନେ ନ ଧରନ୍ତି ଭୁଲନ୍ତି ସତ୍ଫଳ ଷଷ୍ଠ ଶିକ୍ଷା କାଲୁ ସେହି କମଳ ଲୋଚନ କରୁ ତାଙ୍କୁ ଶୟନଙ୍କ ସଙ୍ଗେ ଆଲାପନ ଅଟନ୍ତି ସେ ପ୍ରିୟବାରୀ ସୁବୁଦ୍ଧି ପଣ୍ଡିତ ମଧୁର କୋମଳ କଥା କହୁଥାନ୍ତି ନିତ ଯଦ୍ୟପି ସେ ଆମତିରେ ଅତି ବଲିୟାର ତଥାପି ମନରେ ଗର୍ବ ନଥିଲା ତାଙ୍କର ସେ ଅତି ବିଦ୍ୱାନ ପୁଣି ଥିଲେ ପ୍ରୟା ସେ ହେତୁ ପ୍ରଜାଏ ତାଙ୍କୁ କରୁଥାନ୍ତି ସ୍ନେହ କେତେବେଳେ ସେ ମିଥ୍ୟା କଥା ନ କହନ୍ତି ସମସ୍ତଙ୍କ ପ୍ରତି ଦୟା ସ୍ନେହ ରଖିଥାନ୍ତି କୌଣସି ଲୋକଙ୍କ ପ୍ରତି ନଥାଏ ମାୟା ବିଶେଷରେ କରିଥାନ୍ତି ଦରିଦ୍ରରେ ଦୟା ନଥାନ୍ତି ହୃଦୟ ସେ ରାମ ଧାର୍ମିକ ଆଭୟ କରୁଥାନ୍ତି ରାମଙ୍କୁ ବହୁତ ଆୟ ପବିତ୍ର ତରି ମତି ଥାଏ ଘୋରରେ କ୍ଷଣେ ମାତ୍ର ନର ହୋଇ ମନ ପାପ କରେ ସବ ରାମନ୍ତି କ୍ଷତି ଧର୍ମକୁ ପରାୟଣ ସତ୍ୟକୁ ଜିଣି ନ ପ୍ରୟା କରନ୍ତି ପାଳନ ଏଥର ଜଗତେ ହେବେ ସମହତ ଯଶ ଜାଣନ୍ତି ଆବର ହେବେ ଏତେ ସ୍ୱର୍ଗବାସ ଶାସ୍ତ୍ରର ବିରୋଧ କର୍ମ କେବେ ନ କରନ୍ତି ବେଶୀ କିଛି କହିଲେ ତା କର୍ଣ୍ଣେ ନ ଶୁଣନ୍ତି ବୃହସ୍ପତି ତୁଲ୍ୟ ସେହି ବିଚାରେ ପଣ୍ଡିତ ଜାଣନ୍ତି ଉତ୍ତମ ରୂପେ ରେଷକାର ତତ୍ତ୍ୱ ଅତନ୍ତି ଉତ୍ତମ ବକ୍ତା ସୁଦୀର୍ଘ ପୁରୁଷ ନ କରନ୍ତି ମାଗୁଥିବା ଲୋକଙ୍କୁ ନିରାଶ ବାସି ବାସି ସାମରଥ କରନ୍ତି ଗ୍ରହଣ କରିଥାନ୍ତି ବ୍ରହ୍ମଚର୍ଯ୍ୟା ବ୍ରତ କରାରଣ ଧର୍ମ କର୍ମ କାମ ମୁଖ୍ୟ ତତ୍ତ୍ୱକୁ ଜାଣନ୍ତି ବୁଦ୍ଧ ଦିଅ ଥାରୁ ନୀତି ବିଚାର ଶିଖନ୍ତି ନ କହନ୍ତି ବଚନ ନ ସହାନ୍ତି ବୋଧା ବିଫଳ ନ ହୁଏ କେବେ ତାହାଙ୍କର କଥା ସବୁବେଳେ ରଖିଥାନ୍ତି ପାଶେ ଗୁପ୍ତଚର ପଢ଼ିଛନ୍ତି ନାନାବିଧି ଶାସ୍ତ୍ରକୁ ଆଭର ବହୁତ ପ୍ରକାଶ ଭାଷା କରନ୍ତି ଏ ଶିକ୍ଷା ପ୍ରାଣପଣେ କରନ୍ତି ସେ ଆସତିକୁ ରକ୍ଷା ଧନ ବ୍ୟୟ ଉପାର୍ଜନ ହୋଇ ଯେ ମନ୍ଦେ ସମୟ ଜାଣିନ ତାହା କରୁଥାନ୍ତି ନୀତି ଧନୁର୍ବେଦା ଆୟୁର୍ବେଦା ଅଟନ୍ତି ନିପୁଣ ବିଚାର କରନ୍ତି ନିଜ ପରେ ରସଗୁଣ ଧର୍ମ କର୍ମ ପାଇ ଧନ କରନ୍ତି ସଞ୍ଚୟ କରନ୍ତି ସଞ୍ଚିତ ଧନ ଶତପଥେ ବ୍ୟୟ କାର୍ଯ୍ୟ କଲା ବେଳେ ଟିକେ ଆଲସ୍ୟ ନଥାଏ ମହାବୀରବନ୍ତ ପୁଣି ସଚିପତି ପ୍ରାୟ ଅସୁର କିନ୍ନର ସୁର ନର ବିଦ୍ୟାଧର ହାରିଯିବେ ତାଙ୍କ ସଙ୍ଗେ କଲେ କି ସମର ଅଶ୍ୱଗଜ ଆରୋହଣ ଅଟନ୍ତି ସମତ ଯୁଦ୍ଧରେ ତାହାଙ୍କ ଆୟନ କେବେ ବ୍ୟର୍ଥ ନାନାବିଧି କାରିଗରୀ ବିଦ୍ୟା ଶିଖୁଛନ୍ତି ତାଙ୍କ ତୁଲ୍ୟ ସେନାପତି ଜଗତେ ନାହାନ୍ତି ଯେତେ ଯେତେ ଅଳଗୁଣ ଅସି ଜଗତରେ ଯେତେ ସଭା ଅସି ଏହି ଜଗତ ଭିତରେ
বিহায়ু শান্তিরাম সহাস গুণে সূর্যদেব সভাকান্তি যেসন কি হয়ে গুণবন্ত বিদ্যাবন্ত স্বভাবন্ত দেখে হেউ তান্তি রসগত মনে মনে সুখী একদিন মন মধ্যে বাঞ্চিয়ে নরেশ দান্ত গলা বুধা হেলি পাচিরাম কেশ কেতে কাল ଆଉ ମୁହିଁ ବଞ୍ଚିବା ରହିବି ଯେ ଥାଉ ଥାଉ ରାମ ରାଜ୍ୟଭାର ହେବି ଯେଉଁ ରାମ ପ୍ରତିଦିନ ପ୍ରଜାଙ୍କ ଉପରେ ମେଘ ପରି ଚାରିଦିଗେ ରଜାବସ୍ତି କରେ ଇନ୍ଦ୍ର ତୁଲ୍ୟ ପରାକ୍ରମୀ ଯମ ତୁଲ୍ୟ ବୀର ବୃହସ୍ପତି ତୁଲ୍ୟ ବୁଦ୍ଧି ଗିରି ତୁଲ୍ୟ ଧୀର ଗୁଣ ବଳେ ବିଜୟତେ ମଥାରୁ ଅଧିକ ଇନ୍ଦ୍ର ତୁଲ୍ୟ ପ୍ରଜାଙ୍କର ଆନନ୍ଦଦାୟକ ହେମନ୍ତ ପୁତ୍ରକୁ ରାଜା ମୁଁ କହିବି ଯିଏ ଥାଉ ଥାଉ ସ୍ୱର୍ଗ ସମ୍ପଦ ଲୋଭିବେ ଏସନ ବିଚାରି ତୁମ ରାଜାର ଶରତ ଡକାଇଲେ ପାତ୍ରମନ୍ତ୍ରୀ ସଚିବ ମଧ୍ୟ ନୃପତି ବୋଇଲେ ଶୁଣ ପାତ୍ରମନ୍ତ୍ରୀ ଗଣ ଜ୍ୟେଷ୍ଠ ପୁତ୍ର ରାଜ୍ୟଭାର କହିବେ ଅର୍ପଣ ବଢ଼ାଏ ରାଜ ଆଉ ପାଳି ନ ପାରିବେ ପାଞ୍ଚି ବସି ଶ୍ରୀରାମଙ୍କୁ ରାଜା କରାଇବି ବିଳମ୍ବ ନ କରି ତୁ ତମ୍ଭେମାନେ ଯାଅ ଅଭିଷେକ ଦେବେ ଭାରତ ତ୍ୱରିତ ଭିଆଗ ଦେଖ ଦେଖ ଅନ୍ତରିକ୍ଷ ପୃଥିବୀ ଆକାଶ ଭୀଷଣ ଉତ୍ପାତେ ପୁରୀ ଅଶିର ସହିଷ ଯେତେ ଯେତେ ରାଜା ଶାନ୍ତି ମୋର ଅଧୀନରେ ଦୂତ ଯାଇ ଘେନି ଆସୁ ତାହାଙ୍କ ସତ୍ୱରେ ଜନକ କେ କହି ରାଜା ଏହା ଜନ ଜାଣିବେ ବାର୍ତ୍ତା ସେହି ପଶ୍ଚାତେ ଶୁଣିବେ ଆନନ୍ଦ ହୋଇ ପାତ୍ର ମନ୍ତ୍ରୀ ତହୁଁ ଗଲେ ରାଜାଙ୍କ ପାଶରୁ ବେଗେ ଦୂତ ବରଗିଲେ ବାର୍ତ୍ତା ପାଇ ରାଜାମାନେ ଆସିଲେ ତ୍ୱରିତ ଚତୁରଙ୍ଗ ବୋଲି ବଲ ସନ୍ତି ତାହାଙ୍କ ସଙ୍ଗୀତ ବୟସ ହୋଇଲେ ଆସି ଅଯୋଧ୍ୟା ନଗରେ ବସାଇଲେ ଆସନରେ ନୃପତି ଆଦରେ କଲେ ବହୁତ ମାନ ରାଜାର ଶରତ ସନ୍ତୋଷ ହୋଇଲେ ଦେଖି ସବୁ ନରନାଥ ଦଶରଥ ନୃପତିଙ୍କୁ ଚାରି ପାଖେ ଘେରି ସଭା ମଧ୍ୟରେ ବିଜେ କରି ସର୍ବଦଣ୍ଡ ଧାରି ଦେବଗଣ ମଧ୍ୟରେ ଚିହ୍ନେ ଇନ୍ଦ୍ର ବିରାଜନ୍ତି ସେହିପରି ବିରାଜିଲେ ଅଯୋଧ୍ୟା ନୃପତି ଆଏ ଧାର୍ମିକ ପର ରାମ ରଘୁବୀର ଦିନ ଭାଗବତ ହୁଏ ଭବ ପାଇ କର।